ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର, ଆପଣମାନଙ୍କୁ ସବୁଜିମା ସୁବ୍ରତ ଏକ୍ସପ୍ରେସକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ସବୁଜିମାଙ୍କର ଆଜି ଏକ୍ଜାମ୍ ଅଛି, ସୋସିଓଲୋଜି ଅଛି। ଆଉ ପଢ଼ାପଢ଼ି ତ ସରିଲାଣି, ବର୍ତ୍ତମାନ ଏକ୍ଜାମ୍କୁ ବାହାରିବେ। ଆଉ ପରୀକ୍ଷା ଆଜି ହେଲା, ଇଲେକ୍ଟିଭଟା ଅଛି ତା'ର, ସୋସିଓଲୋଜି ଅଛି। 10ଟାରେ ପରୀକ୍ଷା ଆରମ୍ଭ ହେଉଛି, ସରୁ ସରୁ ଯାଉଛି, 1 ବାଜି ଯାଉଛି। ଆଜି କ'ଣ କେମିତି ପ୍ରିପାରେସନ୍ ହେଇଛନ୍ତି ଆଉ କ'ଣ ଲେଖିବେ, ସେଇଟା ହେଲା ବଡ଼ କଥା। ଆଉ କିନ୍ତୁ ଗୋଟେ କଥା ହେଉଛି, ଖାଲି କହୁଛନ୍ତି, ଖାଲି କ'ଣ ପେଜ୍ କେତେ ଲେଖା, କିଏ କେତେ ଲେଖା ଲେଖୁଛନ୍ତି, ଏଇ କଥା। ଖାଲି କଲେଜରେ କିଏ ପାଠ କେତେ କ'ଣ ଲେଖୁଛି ସେ କଥା ନାହିଁ, ଖାଲି କେତେ ଲେଖା ପେଜ୍ ଲେଖା ହେଉଛି ସେଇ କଥା। ବର୍ତ୍ତମାନ ପାଇଁ ଦେଖନ୍ତୁ, କୁହୁଡ଼ି ଆଜି ଯେଉଁ ସକାଳ ଟାଇମ୍ରେ କୁହୁଡ଼ି ଯେଉଁ ଟାଇପ୍ର ପଡ଼ିଥିଲା, ବିଶ୍ୱାସ କରିବନି, ପୁରା ମୁହଁକୁ ମୁହଁ ଦେଖାଯାଉଥିଲା। ବର୍ତ୍ତମାନ ଦେଖନ୍ତୁ କୁହୁଡ଼ି କେମିତି ପଡ଼ିଛି ସବୁ, ଟିକେ ଯାଉ ଦେଖାଗଲାଣି ଏବେ। ଆଗରୁ ଯେଉଁଭଳିଆ କୁହୁଡ଼ି ପଡ଼ୁଥିଲା, କିଛି ଦେଖାଯାଉନଥିଲା। ବର୍ତ୍ତମାନ ଆମେ ବାହାରିଲୁ। ଆଜି ପୁରା ରେଡ଼ି, ପୁରା ପରୀକ୍ଷା ପାଇଁ ରେଡ଼ି। ହଉ, ଠିକ୍ ଅଛି। ପୁରା ଆଜି ଲେଖିବ ତ କ'ଣ, ପେଜ୍ ଲେଖିବ ନା ପାଠ ଲେଖିବ? ମୁଁ ପେଜ୍ ଲେଖିନି, ପାଠ। ପାଠ। ଲେଖିନି। ହଉ, ଧନ୍ୟବାଦ। ଯାହା କିଛି ପାଠ କିଛି ଲେଖିଲେ ଟିକେ ଖୁସି ଟିକେ। ଆଉ ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ପାଇଁ ସମୟ ହେଲାଣି, ଆଉ 10 ମିନିଟ୍ ପରେ ପରୀକ୍ଷା ସରିବ। ସରିଲା ପରେ କ'ଣ ପରୀକ୍ଷା ହେଇଛି, ଆଜି ସୋସିଓଲୋଜି ଥିଲା, କ'ଣ ସିଲେକ୍ସନ୍ କୋଶ୍ଚିନ୍ ଆସୁଛି କି ନା ନାହିଁ, ଛାଁ ଦେଖିଲେ ଜଣାପଡ଼ିବ। ମେନ୍ କଥା ହେଉଛି, ମାନେ +3ରେ ଗୋଟେ କଥା ହେଉଛି କ'ଣ, ପଏଣ୍ଟଟାକୁ ଯଦି ଠିକ୍ ଲେଖିଥିବେ, କାରଣ ଓଡ଼ିଆ ପାଠ ନା ସୋସିଓଲୋଜିଟା, ଓଡ଼ିଆରେ, ଓଡ଼ିଆ ମିଡ଼ିୟମ୍ ଯେଉଁ ପିଲାମାନେ ହେଇଥିବେ, ସେମାନେ ଓଡ଼ିଆରେ ଭାବି ଚିନ୍ତିକିରି ପାଖାପାଖି ସେ ବିଷୟରେ 10-15 ଧାଡ଼ି ଲେଖିପାରିବେ। ଆଉ ମିନିମମ୍ଟା 20 ପେଜ୍ରୁ ଅଧିକ ଲେଖିବା ଦରକାର ପାଠଟା, କାରଣ ପାଠଟା ଆକ୍ଚୁଆଲି କହିବା ପାଇଁ ଗଲେ 10-12 ପେଜ୍ରେ ପାଠଟା ସରିଯିବ। କିନ୍ତୁ ପିଲାମାନେ ଅଧିକ ଟିକେ ଲେଖିଲେ କ'ଣ ନା ଟିକେ ଇମ୍ପ୍ରେସନ୍ଟା ଟିକେ ଭଲ ଆସିବ। ଭଲ ଅକ୍ଷର ଟିକେ ଲେଖିଲେ ଭଲ ମାର୍କଟା ଆସିବ। ଚାଲନ୍ତୁ ଦେଖିବା କ'ଣ ସବୁଜିମାଙ୍କର ପରୀକ୍ଷାଟା ହେଲା ଆଜି। ବର୍ତ୍ତମାନ ଆମେ ଆସି ଘରେ ଆସି ପହଞ୍ଚିଗଲୁ। ଆଉ କୋଶ୍ଚିନ୍ ପେପର୍ ବହୁତ ବଢ଼ିଆ କୋଶ୍ଚିନ୍ ଥିଲା କି, ଭାବୁଥିଲୁ କି କୋଶ୍ଚିନ୍ ଲେବୁଲ୍ଟା ଟିକେ ହାଇ ଆସିବ ବୋଲି। ସାମାଜିକ ବିଜ୍ଞାନ କହିଲେ କ'ଣ ବୁଝ, ଆଉ ସମାଜର ସଂଜ୍ଞା ପ୍ରଦାନ କର, ଆଉ ଏଇଟା ସମାଜର ସ୍ତରୀକରଣ, ସେଇଭଳି ଥିଲା। ସାମାଜିକରଣ ସଂଜ୍ଞା ପ୍ରଦାନ କର, ସବୁ ସେଇ ସମାଜ ଉପରେ ଥିଲା, କୋଶ୍ଚିନ୍ ଥିଲା ବହୁତ ବଢ଼ିଆ କୋଶ୍ଚିନ୍। ଯଦି କୌଣସି ପିଲା ଗୋଟେ ୟୁନିଟ୍ରୁ 4-5ଟା ଲେଖା କୋଶ୍ଚିନ୍ ଭଲ ଭାବରେ କରିଥିବ, ସିଏ ସବୁ କୋଶ୍ଚିନ୍ ଗୁଡ଼ାକର ଆନ୍ସର୍ ଦେଇପାରିବ। ସର୍ଟ କୋଶ୍ଚିନ୍ ଗୁଡ଼ାକ ବି ତାରି ଭିତରୁ ସବୁ ଆସିଥିଲା। ଆଉ ସବୁ ଜିନିଷ ତ ବହୁତ ପୁରା କ୍ଳାନ୍ତ ହେଇକି ପୁରା ଥକି ପଡ଼ିଛନ୍ତି, ବର୍ତ୍ତମାନ ପାଇଁ ଶୋଇଗଲେଣି, ପୁରା ନିଦରେ ପୁରା ଶୋଇଗଲେଣି। ଆଉ ତାର ପରୀକ୍ଷା ଆଜି ବହୁତ ବଢ଼ିଆ ହେଇଛି, କାଲି ଅପେକ୍ଷା ବହୁତ ଭଲ ଥିଲା। ଲାଷ୍ଟ 15 ତାରିଖରେ ଆଉ ପରୀକ୍ଷା, ଲାଷ୍ଟ ପରୀକ୍ଷାଟା ଅଛି। ଆଶା କରୁଛି କି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।